पुणि शिक्षकଙ୍କ ନାଁରେ ଆସିଲା ସଂକୀର୍ଣ୍ଣ ଅଭିଯୋଗ। ଲକ୍ଷାଧିକ ଟଙ୍କା ଚଳୁ କରି ଦେଇଛନ୍ତି ପ୍ରଧାନ ଶିକ୍ଷକ। ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସିଥିବା ଟଙ୍କା ହୋଇଛି ଧୂଳି ସାତ। ଖାଲି ସେତିକି ନୁହେଁ, କୋମଳମତୀ ଶିଶୁଙ୍କ ଖାଦ୍ୟ ସାମଗ୍ରୀ ବି ଛାଡ଼ି ନାହାନ୍ତି ଏହି ପ୍ରଧାନ ଶିକ୍ଷକ ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଶିକ୍ଷା ସର୍କଲ ବସନ୍ତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଉ ଲକ୍ଷାଧିକ ଟଙ୍କା ଧୂଳିସାତ କରିଥିବା ପ୍ରଧାନ ଶିକ୍ଷକ ଜଣକ ହେଉଛନ୍ତି ସେହି ସ୍କୁଲର ଅଜୟ ପୃଷ୍ଟି। ଅଭିଯୋଗ ପାଇବା ପରେ ଆଜି ସକାଳେ ବିଓ ଅଧୀର କୁମାର ପେରେଇ ସ୍କୁଲ ପରିଦର୍ଶନରେ ଆସି କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚରୁ ଜଣାପଡ଼ିଥିଲା ଯେ ପ୍ରଧାନ ଶିକ୍ଷକ ଜଣକ ବିଦ୍ୟାଳୟ ଉନ୍ନତି ପାଇଁ ଆସିଥିବା ଟଙ୍କା, ଶିଶୁଙ୍କ ପାଇଁ ସରକାର ଦେଉଥିବା ଖାଦ୍ୟ ଟଙ୍କା, କ୍ରୀଡ଼ା ସାମଗ୍ରୀ ଆଉ ପାଚେରୀ ଟଙ୍କାକୁ ବାଟମାରଣା କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରଧାନ ଶିକ୍ଷକ କାହା ଇଙ୍ଗିତରେ ଏତେ ଟଙ୍କା ଧୂଳିସାତ କରୁଥିଲେ? ପିଲାମାନଙ୍କ ପାଇଁ ଆସୁଥିବା ଅତ୍ୟାବଶ୍ୟକ ସାମଗ୍ରୀ ନେଇ କଲେ କ'ଣ, କେବେ ନିଆଯିବ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ଆସେ ସେ ବାବଦରେ ସବୁ ହେଇଛି। ଆମର ପୋଷ୍ଟାଲ ପାଇଁ ଯେଉଁ ଅଛି, ଆମର ନିଜସ୍ୱ ରୋଜଗାର ଯେଉଁ ଅଛି ସ୍କୁଲର, ଏସବୁ ଟଙ୍କା ଅଛି, ଏସବୁ ପଇସା ଅର୍ଥ ହେରଫେର ହେଇଛି। ଏ ବିଷୟରେ ମୁଁ ଆପଣଙ୍କ ଡିଓ ସାର୍ଙ୍କୁ ଅଭିଯୋଗ ଜଣାଇଥିଲି ଏବଂ ବିଓ ସାର୍ଙ୍କୁ ଜଣାଇଛି, ସେ ଆଜି ଆସୁଛନ୍ତି ଏବଂ ତାର ତଦନ୍ତ ଚାଲିଛି। କାର୍ଯ୍ୟାନୁଷ୍ଠାନ ମୁଁ ତ ଅଫିସ୍ ଗଲା ପରେ ହେଇପାରିନି, କାହିଁକିନା ଆମର ବର୍ତ୍ତମାନ ଯେତିକି ଫ୍ୟାକ୍ଟ ଫାଇଣ୍ଡିଙ୍ଗ କଲି, ଏ ଫ୍ୟାକ୍ଟ ଫାଇଣ୍ଡିଙ୍ଗ କଲା ପରେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ। କନକ୍ଲୁଜନରେ ପହଞ୍ଚିଲା ପରେ ଆମେ ଇନ୍ଷ୍ଟ୍ରକ୍ସନ୍ ସେଇ ଅନୁସାରେ ଦିଅନ୍ତୁ ତାକୁ, ଯାହା କିଛି କାର୍ଯ୍ୟକ୍ରମ ଅଛି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।